ସମସ୍ତ ବନ୍ଧୁଗଣଙ୍କୁ କବିତା ବୋଲ ମଞ୍ଚ ତରଫରୁ ନମସ୍କାର। ଆଜି ଆମେ ଓଡ଼ିଆ କବି ସୂର୍ଯ୍ୟମଣି ମିଶ୍ରାଙ୍କ କବିତା ମୋ ବୋଉ ମୁହଁର କଥା ପଢ଼ିବାକୁ ଯାଉଛୁ। ଏହି କବିତା ପାଠ କରୁଛନ୍ତି ସୂର୍ଯ୍ୟକାନ୍ତି ରାଉତ। ଆସନ୍ତୁ ଶୁଣିବା। କତରା ଲଗା ମୋ ବୋଉ, ମୁହଁରେ ତାର ବାଡ଼ବତା ନାହିଁ, ପାଗଳି ଭଳି ଏଣୁତେଣୁ କହୁଛି ଓ ଗାଳି ଦେଉଛି। ଚଳପ୍ରଚଳ ହେଉଥିବା ମୋ ଜିଅନ୍ତା ଲାସ୍, ମରି ପୁଣି ଜି ଉଠିଥିବା ମୋ ଦେହ ଦେଖି ଦେଖି ମୋ ବୋଉ କହିଲା, ଆମ୍ବ କଷି କଥା ନ କହିଲେ ଜିଭି ଭାସି। ପୁଣି କହିଲା, ଗୁରୁ କହିନାହିଁ କାନରେ, ହେଜି ପାରୁନାହୁଁ ମନରେ। ବୋଉ ମୋର ଦେଖୁଥିଲା ଧୁ ଧୁ ଖରା ଭଳି, ମୋ ପରିବାରର ତାପ ମାପୁଥିଲା ଖାଦ୍ୟ ସଙ୍କଟର ଯନ୍ତ୍ରଣାକୁ, ଲହ ଲହକ ଅବାଧ୍ୟ ମାଇପୀର ମୋ ଭଳି ଅକ୍ଷମ ଗେରସ୍ତକୁ। ବୋଉ ଦେଖିଥିଲା ଠେଲା ଗାଡ଼ି ତତଲା ରାଜରାସ୍ତାର ଚପଲବିହୀନ ଯାତ୍ରୀଙ୍କ ଲୁହର ନଈକୁ। ବେଦନାର ଗୀତ ମାଓ ପୁଅ ଦୁହେଁ ମିଶି କେତେଦିନ ଆଉ ଗାଇବୁ, ମୁଁ ପ୍ରଶ୍ନ କରିଥିଲି ବୋଉକୁ। ବଦଳିଲାନି ବ୍ୟବସ୍ଥା, ଭୟଭୋକ ତୁଟିଲାନି, ସାଉଁଟି ଖାଇ ବଞ୍ଚିବା ଲୋକଙ୍କ ସଂଖ୍ୟା ବି କମିଲାନି। ନୁଖୁରା କେଶ ଛିଣ୍ଡା ଲୁଗାର ରୂପ ରଙ୍ଗ ରସଯୁକ୍ତ ମୋ ଦୁଃଖାନନ୍ଦର ଅଶ୍ରୁଧାରା, ଢଳ ଢଳ ରୋଗିଣା ଆଖି ମୋ ପରିଚୟ। ପତ୍ନୀଙ୍କ ମୁହଁରୁ ନୀତି ଶୁଣେ ମୋ ବାହାଘର ପରର ଇତିହାସ, ମୁଁ କାଳେ ଅପାରଗ ଓ ବେହିଆଟେ। ପୁରୁଷ ପଣିଆକୁ ଧିକ୍, ବୋଉ ବି ଶୁଣିଛି ଏମିତି ମା ପୁଅ ମିଶି ନିଜକୁ ନିଜେ କହୁଛୁ, ଏସବୁ ଅଭାବୀ ବୋଝର ପରିଣତି। ଉପାସ ପେଟରେ ଜ୍ୱାଳା, ଚାଷ କ୍ଷେତ୍ରରେ ଋଣ, ଦି ଓଳି ଦି ମୁଠା ଖାଦ୍ୟ ସଂଗ୍ରହର ରାତି ପାଇଲେ ବାଧ୍ୟ ବାଧ୍ୟତା, ଦାନା ମୁଠେ ଖୁଣ୍ଟି ଖାଇବାର ପ୍ରତିଯୋଗିତା। ବୋଉ ଗାଳି ଦେଲେ ତାଳୁକୁ ଉଠେ, ଭାତ ଲାଗେ ତଣ୍ଟିରେ। ବଦଳିଲାନି 50ଟି ବସନ୍ତ ପରେ ମୋ ଜୀବନର ଚିତ୍ର, ମୁଁ ଏକା ନୁହେଁ ମୋ ଭଳି ଅନେକ। ବୋଉକୁ କହିଲି ବ୍ୟବସ୍ଥାର ପରିବର୍ତ୍ତନରେ ଦୁଃଖ ଘୁଞ୍ଚିବ ହିଁ ଘୁଞ୍ଚିବ।